ରେଙ୍ଗାଲି ବ୍ଲକରେ ଥିବା ଲଇଡ଼ା ରେଙ୍ଗେଲ କିନାଲୋଇ ପଞ୍ଚାୟତକୁ ନେଇ ଏକ ବ୍ଲକ ସ୍ତରୀୟ ଜନଶୁଣାଣି ଅଭିଯୋଗର କାର୍ଯ୍ୟକ୍ରମ ଲଇଡ଼ା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। କଲେକ୍ଟର ମହୋଦୟକୁ ତ ଲେଖିଥିଲି, କିନ୍ତୁ ଆଇଛନ୍ ଆମ ତହସିଲଦାର ମହୋଦୟ ଏବଂ ବିଡ଼ିଓ ମହୋଦୟ। ଆମ ଏଇଠି ଗୋଟେ ଓମ୍ଫେଡ୍ ସଂସ୍ଥା ଅଛି, ଆମ ଆଗରୁ 5 ବର୍ଷ ଆଗରୁ ବି ଆମର ଯେଉଁଟାକି ପ୍ରକାଶ ପୃଷ୍ଟି ଏବଂ ଉତ୍ପଲା ଧୁର ଯେଉଁ ଜିଲ୍ଲା ପରିଷଦ ଥିଲେ ଏବଂ ଆମର ଗ୍ରିନେଡ୍ ବାବୁ ଏମିତି କରି ହଙ୍ଗର ଷ୍ଟ୍ରାଇକ୍ ବସିଥିଲେ, ଯେଉଁଟାକି ଆମର 108 ହସ୍ପିଟାଲ ପାଇଁ ଏବଁ ପଶୁ ହସ୍ପିଟାଲର ଡକ୍ଟର ଏବଂ ଏଲଏଇ ଆସୁନଥିଲେ କିମ୍ବା ତାଙ୍କର କିଛି ଗାଈ ଗୋରୁର ଉପକାର ହେଉନଥିଲା। ତେଣୁକରି ଆମର ଅଭିଯୋଗ କରାହେଇଥିଲା ଯେ ଏପର୍ଯ୍ୟନ୍ତ 7 ବର୍ଷ ହେଲା ଏଲଏଇ ନାହାନ୍ତି କିମ୍ବା ଭିଏସ୍ଟି ନାହାନ୍ତି। ଭିଏସ୍ଟାକୁ ଦେଇଥିଲେ ଯେଉଁଟାକି ସେ ଭୁବନେଶ୍ୱରରେ ରହୁଥିଲା, ଆମ ଲଇଡ଼ାକୁ ତା ଲଇଡ଼ା ହିସାବରେ ପଇସା ନେଉଥିଲା। ତେଣୁକରି ସେ ଅଭିଯୋଗ କରାହେଇଛି ଯେ ଆମ କେମିତି ହିସାବରେ ଅତି ଜରୁରୀକାଳୀନରେ ଏଇଠି ଆମକୁ ଭିଏସ୍ଟି ଦିଆଯାଉ ଏବଂ ଗୋଟେ ଏଲଏଇ ଦିଆଯାଉ, ଆଉ 2-3 ବର୍ଷ ହେଲା ଏବେ ଗାଈ ଗୋରୁ ପାଇଁ କିଛି ମେଡ଼ିସିନ୍ ବି ଆସୁନି। ମୁଁ ସେଇଟା ବି ଅଭିଯୋଗ କରିଥିଲି, ସେଇଟା ସେ କହୁଥିଲେ ଯେ ଆମର ମେଡ଼ିସିନ୍ ଆସୁନି, କିନ୍ତୁ ସେଇଟା ମେଡ଼ିସିନ୍ ଆସୁନି କାହିଁକି, ସେଇଟା ପବ୍ଲିକ କ'ଣ କରିବେ? ପବ୍ଲିକ ଉପରେ ଆମକୁ ଦାୟିତ୍ୱ ଦେଲେ, ତେଣୁ ଆମେମାନେ ଯାଇକି କହିଛୁ ଯେ କେମିତି ହିସାବରେ ଆମ ଗାଈ ଗୋରୁମାନଙ୍କ ପାଇଁ ମେଡ଼ିସିନ୍ ଆସୁ। ଏବଂ ଆମ ଏଇଠି ଗାଈ ଗୋରୁ ମଧ୍ୟ 5,000 ଖଣ୍ଡେ ଅଛନ୍ତି, ସେ ଗାଈ ଗୋରୁମାନଙ୍କର ଚରାଇବା ପାଇଁ ଜାଗା ବି ନାହିଁ, କାହିଁକି ନା ଲୋକମାନେ ଗଭର୍ଣ୍ଣମେଣ୍ଟ ଜାଗାକୁ ନିଜର କ୍ଷତି ହିସାବରେ ଜମି ତିଆରି କରିଦେଇଛନ୍ତି ଏବଂ ଘର ଦ୍ୱାର ମଧ୍ୟ ତିଆରି କରିଦେଉଛନ୍ତି। ତେଣୁକରି ମୁଁ ତହସିଲଦାର ଆଜ୍ଞାଙ୍କୁ ଆଉ ବିଡ଼ିଓ ଆଜ୍ଞାଙ୍କୁ ଥିଲେ ତାକୁ ଅନୁରୋଧ କଲି, ସାର୍ ସେ ଗାଈ ଗୋରୁ ପାଇଁ ଆପଣମାନେ 2-4 ଏକର କରିଦେଲେ ଆମେ ଏନ୍ଆର୍ଜିଏସ୍ ସ୍ତରରୁ ସରପଞ୍ଚ ସହିତ କଥାବାର୍ତ୍ତା ଲାଗିକି ଘାସ ଚାଷ କରିବୁ ଏବଂ ଗୋଟେ କାନିଓ କାଞ୍ଚି ପାଣି କରିବୁ, ସେଇଠି ଘାସ କାଟିକି ଆଣିକି ଆମେ ସେ ଗାଈ ଗୋରୁମାନଙ୍କୁ ସେବା କରିବୁ। ଏବଂ ଆଉ ଗୋଟେ କଥା, ଆମ ପଶୁ ହସ୍ପିଟାଲର ଯେଉଁଟାକି ଗୋଟେ ଘର ଆମ ଟେଣ୍ଡର ହୋଇଥିଲା, ସେଇଟା ବି ଟେଣ୍ଡରରେ ନେଇକି ଲୋକ ଗୋଟେ ଠିକାଦାର ମାନେ କାମ କରୁଥିଲା, ଅଧୁରାରେ ଛାଡ଼ି ଦେଇଛି, ସେଇଟା ବି କଲେକ୍ଟର ମହୋଦୟଙ୍କ କାନରେ ପଡ଼ୁ, କାହିଁକି ନା ସେ ଆମ ଅଫିସ୍ଟା ମଧ୍ୟ କେମିତି ଅତି ଜରୁରୀ ହିସାବରେ ହୋଇଯାଉ ଏବଂ ଆମର ଭିଏସ୍ ଆଉ ଏଲ୍ଆଇଟି ଆମକୁ ଦିଆଯାଉ, ଏଇଟା ଆମର ଜରୁରୀ। ବ୍ଲକରେ ଯେଉଁ ପ୍ରତ୍ୟେକ ପଞ୍ଚାୟତ ମାନଙ୍କେ ଯାଇକି ଯେଉଁ ଶୁଣାଣି କରୁଛନ୍ତି ସେ ବାବଦରେ ସାର କହିଥାଉ, ଶୁଣାଣି କରିଥାଉ ସେ ବାବଦରେ ଆମର ଏବେ ହେଲା ଜନଶୁଣାଣି ସାହିରେ ଯେଉଁ ଆଗରେ ହେଉଥିଲା ଜନଶୁଣାଣି ହେଉଥିଲା, ମଝିରେ ସେ ପୁରୁଣା ଲାଇନ୍ର ତା'ପରେ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ ହେଉଛି ବ୍ଲକ ସ୍ତରରେ ଆଉ ବିଭିନ୍ନ ଜାଗାରେ ପଞ୍ଚାୟତ ସ୍ତରରେ ହେଉଛି, ଯେହେତୁ ଏଇଟା ଖାଲି ଜନଶୁଣାଣି ନୁହଁ, ଏଇଟା ହେଲା ସର୍ଭିସ୍ ଡେଲିଭରି ମଧ୍ୟ ହେଉଛି। ତେଣୁ ଯେ ଲୋକମାନେ ଯେଉଁ ବ୍ଲକ କିମ୍ବା ଯେଉଁ ଡିଷ୍ଟ୍ରିକ୍ଟ ଯାଉଥିଲେ ବହୁତ ହଇରାଣ ହେଉଛନ୍ତି, ସେଥିଲାଗି ଜିଲ୍ଲା ପ୍ରଶାସନ ସରକାର ବି ଗଭର୍ଣ୍ଣମେଣ୍ଟ ବି ଚାହୁଁଛି ଆଉ ଜିଲ୍ଲା ପ୍ରଶାସନ ବି ଚାହୁଁଛି ଲୋକମାନଙ୍କୁ ପ୍ୟାକେଜିଂରେ ଆମେ ସର୍ଭିସ୍ ଡେଲିଭରି ଦେବୁ, ଯେଉଁମାନେ ଜଣେ ଖାଲି ଗୋଟେ ସାଧାରଣ ଗୋଟେ ବିଭାଗ ଦେବା ଲାଗି ଯେଉଁ ବ୍ଲକ କିମ୍ବା ଜିଲ୍ଲାକେ ଯାଉଥିଲେ ସେଇଟା ତାଙ୍କର ପସନ୍ଦ ପଞ୍ଚାୟତରେ ହେବ, ସେଥିଲାଗି ଲୋକଙ୍କ ସୁବିଧା ଲାଗି ସିଧାସଳ ବିଷୟରେ ଆମେ ଦେଖିଲା ଯେ ଆମର ଯେଉଁ ଗ୍ରାମାଞ୍ଚଳମାନଙ୍କୁ ଲୋକଙ୍କ ସମସ୍ୟା ରହିଛି, ଯେଉଁ ବ୍ଲକ୍କେ ଯାଇକି ଲୋକମାନେ ହଇରାଣ ହେଉଥିଲେ, ସେ ବାବଦ କେମିତି ଆଜି ପଦକ୍ଷେପ ନେଇଛେ, ଏଇଟା ଗୋଟେ ଉଚିତ ପଦକ୍ଷେପ ବି। ଆଉ ସାର୍ ଏବେ ଯେଉଁ ମାନେ ଆମର ବ୍ଲକ୍ରେ ହେଉଥିଲା ଏବେ ପଞ୍ଚାୟତ ପ୍ରତ୍ୟେକ ପଞ୍ଚାୟତରେ ଆଉ ଜିଲ୍ଲା ସ୍ତରରେ ନାଇଁ, ଜିଲ୍ଲା ସ୍ତରରେ ବି ହେଉଛି, ବ୍ଲକ ସ୍ତରରେ ବି ହେଉଛି, ଆଉ ସବୁ ଜିପିରେ ଆମେ କ୍ଲଷ୍ଟର ୱାଇଜ୍ କରାହେଇଛି, ସବୁ ଜିପିରେ ଗଲେ ଗୋଟେ ମାସରେ ତ କଭର୍ କରିନେବୁ, ସେଥିଲାଗି ଆମେ କ୍ଲଷ୍ଟର କରିଦିଆହେଉଛି, ଯେହେତୁ ଆମର 16 ଜିପି ଆମେ 4 କ୍ଲଷ୍ଟର କରିଛୁ ବିଭିନ୍ନ, ଆଉ ରୋଟେସନ୍ ବେସିସ୍ରେ ସବୁ ମାନେ ମାସରେ ହେଉଛି ପ୍ରତ୍ୟେକ ମାସ। ହଁ, ଆଉ ଏଇଟା ହେଲା ମାନେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଲୋକଙ୍କ ସିଷ୍ଟମ ଯେଉଁ ହେଉଥିଲା ଆମେ ବର୍ତ୍ତମାନ ଲୋକଙ୍କ ପାଖରେ ପ୍ରଶାସନ ଯାଇକିରି ତାଙ୍କର ସୁବିଧା ପ୍ରଦାନ ଏ ବ୍ୟବସ୍ଥା କରା। ସେ ଇନ୍ସୁରାନ୍ସର ବି ପଇସା ଆମ ମୋର ଗାଁ 45,000 ଲେଖା କିଣି ବି ଆଣିଛି, ଜାଣିଲେ ସେଟା ବି ଇନ୍ସୁରାନ୍ସ ମିଳିଲା ଆଜ୍ଞା, କହିଲେ କାଁ କାଟୁ ସେଟା କାଟୁ ଆଜ୍ଞା, 2 ବର୍ଷ ହେଲାଣି ନି ହେବା ଆଗରୁ ଇନ୍ସୁରାନ୍ସ ମୋର 1,14,000 ପଟକା ହେଇଥିଲା, ଏବେ ମୋର ଆଜ୍ଞା 12 ପଟ ହେଇଛି।
ମୋର ଅଭିଯୋଗ ଏଇଟା ଅଛି ଆଜ୍ଞା, ଯେ ମୋର ଲେଡ଼ାରେ ଗୋଟେ ଜନଶୁଣାଣି ହେବା ବୋଲିକରି ଶୁଣିଲି, ଆଉ ସେଥିଲାଗି ଯାଇଛି ମୋ ଜମିବାଡ଼ି ଗାଁରେ ମାନେ ଦୀର୍ଘଦିନ ରହିବାର ଲାଗି ବି ସବୁଦିନ ବହୁତ ଅସୁବିଧାରେ ମୁଁ ଚଲୁଛି, ଘରେ ରହୁଛି, ମାନେ କେତେ ଥର ବି ଆର୍ ଆଇ ମାନେ ସେ ତହସିଲଦାର ସାହେବଙ୍କୁ ବି ମୁଁ ଯାଇକିରି ଲେଖିକିରି ଦେଲି ବି, ଆଉ ସେମାନେ ମୋତେ କିଛି ସୁବିଧା ନେଇ କରବାର୍, ଆଉ ମୁଁ ବହୁତ ଅସୁବିଧାରେ ଚଲୁଛି, ଆଉ ମୁଇଁ ମାନେ ପୁରା ଖଟିକରି ଖଟିକରି କାମ କରିକିରି ଅଲଗା ଲୋକ ଚଲୁଛି, ଜମିବାଡ଼ି ଦେଖୁନି, ଆଉ ସେଥିର୍ଲାଗି ବୋଲିକିରି ମୋତେ କିଛି ଜମି ଦିଆଯାଉ, ଆଉ ପ୍ରଧାନମନ୍ତ୍ରୀ ଆବାସ ସରକାର ତ ଦେଉଛନ୍ ଗରିବମାନଙ୍କୁ ଭୂମି ମାନଙ୍କୁ, ସେଥିର୍ଲାଗି ମୁଁ ପାଇବି ବୋଲିକିରି ଆଶା କରୁଛି, ଆଉ ସେଇ ଅଭିଯୋଗ ଲାଗି ମୁଁ ଆମର ସେ ମହିଳା ତାଙ୍କୁ ଯେ ଆଜି ଶୁଣାଣିଟା ହୋଇଛି ସେଇ ଜାଗାରେ ସେମାନେ ଆସିକରି ଯେ ତାଙ୍କର ବିଭିନ୍ନ ଫସଲର ଆଶା କାମନା ପଠା ଏସବୁ ତିଆରି କରିଛନ୍ତି, ସେ ବାବଦରେ କ'ଣ ଆଚ୍ଛା ଆପଣ ଯେଉଁ ଏସବୁ ଆୟୋଜନ କରିକିରି ଏଇନ ଲୋକମାନଙ୍କୁ ଦେଖାଉଛନ୍ତି ଏ ବାବଦରେ ଆପଣ କ'ଣ ଆମେ ଆମେ ମାଆମାନେ ସମସ୍ତେ ବସି ଆଉ ଆମେ ଏଇଟା ସେଠି ଆଉ ବିଭିନ୍ନ ଗୋଷ୍ଠୀମାନେ ବି ଅଛନ୍ତି, ସେ ସମସ୍ତେ ଗୋଟେ ଗୋଟେ ମାଆମାନେ ଗୋଟେ ବ୍ୟବସାୟ କରିକି ନିଜ ଗୋଡ଼ରେ ନିଜେ ଖାଡ଼ା ହେବାର ଚାହୁଁଛୁ, ଆଉ ସମସ୍ତଙ୍କୁ ବି କହୁଛୁ ଯେ ସବୁ କେନ୍ସି ମାଆମାନେ ବସି ନାଇଁ ରହ, ସମସ୍ତେ ଗୋଟେ ଗୋଟେ ବ୍ୟବସାୟ କର, ଆଉ ସମସ୍ତେ ନିଜ ନିଜେ ନିଜେ ଷ୍ଟ୍ରଙ୍ଗ ହୋଇକରି ରହ, ଆଉ ସମସ୍ତେ ତୁମମାନେ କରିବା କିଛି ମେଣ୍ଟେନ୍ସ, ଆଉ ସବୁ ମାଆମାନେ ବସି ରହିଲେ ଆମେ ତାଙ୍କମାନେ ଆଗେ ଆଗେ ବ୍ୟବହାର କରିବା, ଆଉ ଆମର ତାମାନେ ପରିବେଶ ଆଉ ତାମାନେ ଆମର ଗାଁ ବସାରେ ଧୀରେ ଧୀରେ ଯେଉଁ ହିସାବରେ ଘରେ ଗଲେ ସେ କହୁଛନ୍ତି, ଯେଉଁ ହିସାବରେ ନାରୀ ଶକ୍ତିକରଣ ଜାଗୃତ ହୋଇଛେ, ଯେଉଁ ହିସାବରେ ସରକାର ମାନେ ତାଙ୍କୁ ଲାଭାଂଶୀ ଦେଉଛେ, ପଇସା ରଙ୍ଗ ଦେଉଛେ, ସେ ପଇସାରେ ସଦ୍ବ୍ୟବହାର ହେଉ, ଆଉ ସେଟା ମାନେ ଜଣାବାରକେ ଚାହୁଁଛୁ ଯେ ଯେଉଁ ସରକାରୀ ପଇସାଟା ଆମେ ଋଣ ମାଧ୍ୟମରେ ଆଣୁଛୁ, ସେ ସରକାରୀ ପଇସାର କିଛି ବ୍ୟବସାୟ କରିକିରି ଲୋକମାନେ ଉନ୍ନତିକରଣ କରୁ, ଏଇଟା ହିଁ ତାଙ୍କର ଆମ ସେ ଆଉ ଜଣେ ଅଭିଯୋଗକାରୀ ଅଛନ୍, ଯେମିତି ଆମର ବଙ୍ଗାଳୀ ବ୍ଲକ ଜଣେ ଶୁଣାଣି ଅଭିଯୋଗ ଦେଇଛନ୍, ଆଉ ତାଙ୍କୁ ଆମେ ପଚାରମା ଯେ ସେ କାଣା ଅଭିଯୋଗ ଦେଇଛନ୍, ଆଚ୍ଛା ଆପଣ ଯେଉଁ ଆଜି ଅଭିଯୋଗଟା ଦେଇଛନ୍ କାଣ ବିଷୟରେ ଆପଣ ଦେଉଛେ, ବ୍ଲକ୍କେ ବି ଯାଇକି ଦେଇଛେ, ସେ ବ୍ଲକ୍ବାଲା ବି କହିଲେ ଯେ ତୁମର ଫଟୋ ଘର ନେଇକି ଆସ, ଆଉ ତୁମେ ଗୋଟେ ଆପ୍ଲିକେସନ୍ ଲେଖିକି ଦେବ ବୋଲି କହିଲେ, ମୁଁ ସେ ନେଇକି ଫଟୋ ବି ଉଠେଇଲି ଦେଲି, ଆଉ ଆପ୍ଲିକେସନ୍ ଦେଲି, ମୋର ହେଇଯିବା ବୋଲି ବି କହିଲେ, ଆଜ୍ଞା ସେଟା ବି ନିଆହେଉଛି ତିନି ବରଷକେ, ଆଉ ଆଜ୍ଞା ଅଭିଯୋଗ ବହୁତ ଦଶ ବାର କରିଥିବା, ଆଉ ତା ମାନେ କପି ଗୁଡ଼ାକ ବି ମୁଁ ରଖିଛି, ଆମର ଟଲି ସଭା ଗ୍ରାମ ସଭାରେ ବି ମୁଁ ପ୍ରାୟ ଦେଉଛେ, ଆଉ ସେଟା କେବେ ଆଉ ତା ରିପ୍ଲାଏ ନିଆ, ଆମର ଘରର ଅବସ୍ଥା ବହୁତ ନାଚି ପୁରା ମାଟି ଘର ରହିବା ଲାଗି ବହୁତ ମାନେ ସମ୍ମୁଖୀନ ହୁଏ, ମାନେ ରହିବା ଲାଗି ଆମେ ଡର ଆଜ୍ଞା, ମୁଁ ଆଜ୍ଞା ଲେଡ଼ା
ଆଉ ଆଜ୍ଞା ମୁଁ ସେ କାଳିଆ ଯୋଜନା ବି ମୁଁ ବହୁତ ଥର ଅନଲାଇନ୍ କରିମୁ ଆଉ ସେଟା ବି ହେବା ତାଙ୍କର ଅଭିଯୋଗ ଅଛି ଯେ ସେ ଦୀର୍ଘ ଦିନ ହେଲା ଆବେଦନ ପତ୍ର ଦାଖଲ କରୁଛନ୍ତି ଘର ଖଣ୍ଡିବା ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କ ଘର ଖଣ୍ଡିଆ ହେଇନି, କି ବାବଦରେ ଆପଣ କାଣା କହିବେ? ଆଉ ଜଣେ ଆମର ମହିଳା ଅଛନ୍ତି, ତାଙ୍କର ଅଭିଯୋଗ ଆସିଛି ତାଙ୍କର ଗୋଡ଼ର ଅପରେସନ୍ ହେଇଛି, ସେ ସରକାରୀ ସୁବିଧା କିଛି ମିଳୁ ବୋଲି ଆଜି ଅଭିଯୋଗ ହେଉଛି। ଆଚ୍ଛା ଆପଣଙ୍କର ଆଚ୍ଛା ଆପଣଙ୍କର ଯେଉଁ ଅସୁବିଧା ହେଇଛି ଗ୍ରାମ ପଞ୍ଚାୟତରେ ଆମର ଜନଶୁଣାଣି ହେଇଛି, ସେ ବାବଦରେ ସେ କିଛି କହିବେ, ତାଙ୍କର ଅଭିଯୋଗ ଅଛି। ଆଚ୍ଛା ଆପଣଙ୍କର ଯେଉଁ ଅଭିଯୋଗ ଦେଇଛନ୍ ତା ବାବଦରେ ଆପଣ ଅଭିଯୋଗ ମୋ ନାମରେ ତାଙ୍କର କହିବାର ହିସାବରେ ବ୍ୟାଙ୍କ ଅଛନ୍ତି ଏବଂ ତାଙ୍କର ସାହାରା କେହି ହିସାବରେ ରହୁଛି, ଆଉ ତାଙ୍କର ପାଖେ ପ୍ରମାଣ ଖାନା ମାନେ କେହି ନାହିଁ, ସେଥିରେ ସେ ନିଜ କମାଉଛନ୍ ଏବଂ ତାଙ୍କର ଘର ଖଣ୍ଡେ ପାଇଁ ସେ ଆଜି ଆବେଦନ ପତ୍ର ଦାଖଲ କରିଛନ୍। ଆଚ୍ଛା ଦରକାର ଆଜ୍ଞା, ସାଇକେଲଟା ଭାଙ୍ଗି ଫୁଟିକିରି ହେଇଗଲାନ, ଆମର ଚଲବାର ଲାଗି ମା ମୁସ୍କିଲ ଆଜ୍ଞା, ଆଉ ହତାରା ଚାଷ କ'ଣ ପାଇବାର କଥା, କ'ଣ ପନ୍ଥରେ ମୁଖ୍ୟ ବେଳକୁ ପାଇଯାଇଛି। ସରକାରୀ ଯୋଜନା ହିସାବରେ 500 ଭତ୍ତା ପାଉଛନ୍ତି, ସେ ଭତ୍ତାର ହିସାବରେ ସେ 500 ଚାଉଳ ତାଙ୍କର ହେଲା 700 କରାଯାଉ ଏବଂ ସାଇକେଲଟା ଯେଉଁ ବୁରା ଅବସ୍ଥାରେ ଅଛି ସେ ସାଇକେଲ ପାଇଁ ସେ ଅଭିଯୋଗ କରୁଛନ୍ତି, ନୂଆ ସାଇକେଲଟା ଦିଆଯିବ ବୋଲି ସେ କହୁଛନ୍। ଜନଶୁଣାଣି ଗୁଡ଼ା ପଞ୍ଚାୟତରେ ହେଇଛି, ସେ ବାବଦରେ କାଣା କହିବେ? ଆଚ୍ଛା ଆପଣ ଯେଉଁ ଆମର ଗୁଡ଼ା ଗ୍ରାମ ପଞ୍ଚାୟତରେ ଜନଶୁଣାଣିଟା ହେଇଛି, ସେ ବାବଦରେ ଆପଣ କାଣା କହିବେ? ଜନଶୁଣାଣି ପଞ୍ଚାୟତ ହୋଇଥିଲା, ଜିଲ୍ଲାପାଳ ଆମର ଭଲ ପଦକ୍ଷେପ ନେଇଛନ୍ତି, ଦେଖୁଁ ଆଗ ବହୁତ ଲୋକମାନେ ଅସୁବିଧା ପାଉଥିଲେ, ସେଇ ଅସୁବିଧା ତାଙ୍କର ସମସ୍ୟା ହେଲା, ରାସନ କାର୍ଡ଼ ଭତ୍ତା ବିଭିନ୍ନ ତାଙ୍କର ସମସ୍ୟା ଥିଲା, ସେଟା ନେଇକି ବ୍ଲକ ଯାଉଥିଲେ, କଲେକ୍ଟର ଅଭିଯୋଗ ଥିଲେ, ସେ ଦ୍ୱାରସ୍ଥ ହେଉଥିଲେ, ହେଲେ ଆମର ପଞ୍ଚାୟତ ହିସାବରେ ଭଲ ହେଲା, ଲୋକମାନେ ଆସିକି ସେଟା ଦେଇପାରିଲେ ପାଖେ, ଲେକିନ୍ ସେଟା ଠିକ୍ କଥା, ଲେକିନ୍ ଆମେ ଯେହେତୁ ସରପଞ୍ଚ ମାନେ ଅଛୁ, ଯେ ଛୋଟ ଛୋଟ କଥା ଯେ ଭତ୍ତା ହେଲା, ରାସନ ହେଲା, କି ଜାତୀୟ ମହିଳା ନାଟା କି ସବୁ ଆସିକି ଆମର ପଞ୍ଚାୟତରେ ଆମର ସରପଞ୍ଚ ଅଛୁ, ଯେହେତୁ ଆମକୁ ବି କହିପାରିଲେ, ଆମର ପାଖେ ଯଦି ଯେଉଁଟା ହେଇ ନାଇଁ ପାରିଲା ସେଟା ଯାଇକି ଫେର ଜନଶୁଣାଣିରେ ଯେତେ ସେଟା ଆମେ କହୁ ଚାହୁଁଛୁ। ଆମର ପାଖେ ଆଉ ପଞ୍ଚାୟତର ତାଙ୍କୁ ପଚାରିବା ସେ ଆମେ ପଞ୍ଚାୟତ ସରପଞ୍ଚ ଆମେ
ଆଜି ଆମର ବ୍ଲକ ସ୍ତରୀୟ ଜନଶୁଣାଣୀ କାର୍ଯ୍ୟକ୍ରମ ଥିଲା, ଆଉ ଆମ ବ୍ଲକ ସ୍ତର ସମସ୍ତେ ଆସିଥିଲେ, କିନାଲି ଆଉ ତିନିଟା ପଞ୍ଚାୟତର ଆମର କାର୍ଯ୍ୟକ୍ରମ ଥିଲା, ଆଉ ଧନ୍ୟବାଦ ଦେଉଛେ ଆମର କଲେକ୍ଟର ମ୍ୟାଡ଼ାମ୍ ଯିଏ ରେଙ୍ଗାଲିରୁ ପ୍ରକାଶ ସୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।